ଅବପାତରେ ପରିଣତ ହୋଇଥିବା ବାତ୍ୟା ଦାନା ଧୀରେ ଧୀରେ ଅବପାତରେ ପରିଣତ ହୋଇସାରିଛି। ଭଦ୍ରକ ଠାରୁ ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଓଡ଼ିଶା ମୁହାଁ ହେଉଛି ଏବଂ ଉତ୍ତର ଓଡ଼ିଶାରେ ବର୍ଷା କରାଉଛି। ଆସନ୍ତା 12 ଘଣ୍ଟାରେ ଏହା ଆହୁରି ଅଧିକ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ ଏବଂ ବର୍ତ୍ତମାନ ଭଦ୍ରକ ଠାରୁ 50 କିଲୋମିଟର ଦୂରରେ ଅବପାତ ଥିବାବେଳେ ପୂର୍ବ ଦକ୍ଷିଣ ପୂର୍ବ କେନ୍ଦୁଝର ଠାରୁ 70 କିଲୋମିଟର ଦୂରରେ ରହିଛି ଏହି ଅବପାତ। ଏହି ଅବପାତ ସକ୍ରିୟ ରହିଥିବାରୁ ଉତ୍ତର ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପବନ ଓ ବର୍ଷା ମଧ୍ୟ ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର ସହିତ ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ବିଶେଷକରି କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେଭଳି ଭାବରେ ଢେଙ୍କାନାଳ ଯାଜପୁର କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 100 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଅନୁଗୁଳ ନୟାଗଡ଼ ଖୋର୍ଦ୍ଧା ଏବଂ ପୁରୀରେ ହାଲୁକାରେ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ ବାଲେଶ୍ୱର ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ 80ରୁ 90 କିଲୋମିଟର ବେଗରେ ପବନ ବହିବା ନେଇ ରେଡ୍ ଆଲର୍ଟ ଏବଂ ମୟୂରଭଞ୍ଜ ଏବଂ ଯାଜପୁରରେ 60ରୁ 70 କିଲୋମିଟର ବେଗରେ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ କେନ୍ଦୁଝର ଢେଙ୍କାନାଳ କଟକ ଓ ଜଗତସିଂହପୁରରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବାତ୍ୟା ଦେଖାଇଲା ନିଜର କରାଳ ରୂପ। ଭଦ୍ରକରେ ବାତ୍ୟା ବର୍ତ୍ତମାନ ଚାଲିଯାଇଛି ସତ, କିନ୍ତୁ ଭଦ୍ରକରେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଛି, ଗଛ ବି ଉପୁଡ଼ି ପଡ଼ିଛି, ବିଭିନ୍ନ ଜାଗାରେ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ଭଦ୍ରକରେ ଏବେ ବି ତୁହାକୁ ତୁହା ବର୍ଷା ଲାଗି ରହିଛି, ଫଳରେ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମି ରହିଛି ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକଙ୍କ ଘରେ ପାଣି ପଶିଛି। ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏବେ ବି ଭଦ୍ରକରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ମଧ୍ୟ ସୂଚନା ରହୁଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଧାମନାରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିଥିବା ବେଳେ ଭଦ୍ରକରେ ମଧ୍ୟ ବର୍ତ୍ତମାନ ବି ସ୍ଥିତି କ'ଣ ରହିଛି ତା ଉପରେ ଆମେ ମଧ୍ୟ ନଜର ରଖିଛୁ। 3 ଦିନ ପରେ ମଧ୍ୟ ଆଜି ଭଦ୍ରକରେ ବିଭିନ୍ନ ସ୍ଥାନରେ ଅବପାତ ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିଛି। ବାତ୍ୟା ଦାନା ବର୍ତ୍ତମାନ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇସାରିଛି ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଧାମରାରେ ମଧ୍ୟ ବାତ୍ୟାର ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଚାଳ ଛପର ଘର ଭାଙ୍ଗି ପଡ଼ିଥିବା ବେଳେ ଏ କ୍ୟାମେରା ଲେନ୍ସରେ ଯାହା କଏଦ ହୋଇଛି, ଆମ ପ୍ରତିନିଧି ଯେତେବେଳେ ଖବର ଅନୁସନ୍ଧାନ କରିବା ପାଇଁ ଗ୍ରାଉଣ୍ଡରେ ଯେତେବେଳେ ଘୁରି ବୁଲୁଥିଲେ ସେତେବେଳେ ଚିତ୍ର କ୍ୟାମେରାରେ କଏଦ ହୋଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛଗୁଡ଼ିକ ସବୁ ଶୋଇ ପଡ଼ିଥିବା ଦେଖିବାକୁ ମିଳୁଛି। କେଉଁଠି ବିଦ୍ୟୁତ୍ ଖୁଣ୍ଟ ରାସ୍ତା ଉପରେ ପଡ଼ିଛି ତ ଆଉ କେଉଁଠି ବଡ଼ ବଡ଼ ଗଛଗୁଡ଼ିକ ମଧ୍ୟ ରାସ୍ତା ଉପରେ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ବିଶେଷ କରିକି ଭଦ୍ରକ ଏବଂ ଭଦ୍ରକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଧାମରା ଆଖପାଖ ଅଞ୍ଚଳଗୁଡ଼ିକରେ ବିଶେଷ ମାତ୍ରାରେ କ୍ଷୟକ୍ଷତି ହୋଇଛି। ବ୍ୟାପକ ମାତ୍ରାରେ ପାଖାପାଖି 1 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଅନେକ ଲୋକ ଯେଉଁମାନେ ବିଶେଷ କରି କଞ୍ଚା ଘରେ ବସବାସ କରୁଥିଲେ ସେମାନଙ୍କ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି ଏବଂ ଅଧିକାଂଶ ଲୋକଙ୍କର ଘର ଉପରେ, କଚ୍ଚା ଘର ଉପରେ, ଚାଳ ଛପର ଘର ଉପରେ ଗଛ ଡାଳ ଭାଙ୍ଗି ପଡ଼ିବା ଏବଂ ଗଛ ଉପୁଡ଼ି ପଡ଼ିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଜାଗାରେ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ରାଜରାସ୍ତା ଉପରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ଚିତ୍ର ସାମ୍ନାକୁ ଆସୁଛି। ସେପଟେ କେନ୍ଦୁଝରରେ ମଧ୍ୟ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ 33.301 ମିଟରରେ ରହିଛି ଆଉ ଏଠାରେ ସଙ୍କେତ ବା ବିପଦ ସଙ୍କେତ 37.4 ମିଟର ରହିଥିବା ବେଳେ ବିପଦ ସଙ୍କେତ ରହିଛି 38.36 ମିଟର। ଗତକାଲିଠାରୁ ଏଠାରେ ବର୍ଷା ଲାଗି ରହିଥିବା ବେଳେ ବୈତରଣୀ ନଦୀର ଉପରମୁଣ୍ଡ, ଚମ୍ପୁଆ, ସ୍ୱାମ୍ପାଟଣା, ଠାକୁରମୁଣ୍ଡାରେ ଅଧିକ ବର୍ଷା ହେଲେ ଜିଲ୍ଲାର ହାଟଡିହି, ଆନନ୍ଦପୁର ଏବଂ ଘସିପୁରା ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ମଧ୍ୟ ରହିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, କେନ୍ଦୁଝରରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଗତକାଲି କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ପ୍ରବଳ ବର୍ଷା ନେଇ। ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇ ବର୍ତ୍ତମାନ 33.3 ମିଟରରେ ରହିଛି ଆଉ ଏଠାରେ ସଙ୍କେତ ହେଉଛି 37.4 ମିଟର ଏବଂ ବିପଦ ସଙ୍କେତ ହେଉଛି 38.36 ମିଟର। ବର୍ତ୍ତମାନ ବିପଦ ସଙ୍କେତ ତଳେ ବୈତରଣୀ ନଦୀର ଜଳ ପ୍ରବାହିତ ହେଉଥିବା ବେଳେ, କିନ୍ତୁ ଗତକାଲିଠାରୁ ଏଠାରେ ଲଗାଣ ବର୍ଷା ଲାଗି ରହିଥିବାରୁ ବୈତରଣୀ ନଦୀର ଉପରମୁଣ୍ଡ, ଚମ୍ପୁଆ, ସ୍ୱାମ୍ପାଟଣା ଏବଂ ଠାକୁରମୁଣ୍ଡାରେ ଅଧିକ ବର୍ଷା ଯଦି ହେବ ତେବେ ଅଧିକ ବିପଦ ବଢ଼ିପାରେ। ବିଶେଷ କରି ହାଟଡିହି, ଆନନ୍ଦପୁର ଏବଂ ଘସିପୁରା ବ୍ଲକର ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହିଛି, ବୈତରଣୀ ନଦୀର ଯଦି ଜଳସ୍ତର ବୃଦ୍ଧି ପାଏ ଏହିସବୁ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପାଣି ମଧ୍ୟ ପ୍ରବେଶ କରିବାର ସମ୍ଭାବନା ମଧ୍ୟ ରହିଛି।
मोटामोटी भाव आम कहीपर जो बर्तमान बैतल नदी जलस्तर 33.310 मीटर रही है। विभिन्न स्थान में बर्तमान बात्या दानार प्रभाव देखा मिलूँ। बात्या बर्तमान धीरे धीरे अवपात में परिणत हो सारी बेले विभिन्न स्थान में बर्तमान लोक मैंने बात्या आश्रयस्थल रही थे रिलीफ और खाद्य सुखिला खाद्य रंधा खाद्य जोगाई दि जाऊँगी। आउ गोटे पटे बात्या दानार प्रभाव में विभिन्न स्थान में व्यापक मात्रा में क्षयक्षतिर चित्र आसुची। बैतल नदी उपर मुंड में जदि वर्षा होती तेज केन्दुझर जिलार तलिया अंचलगुड़िकर स्थिति अधिक खराब हो पारे। ते बात्या अंचल विशेष भाव में प्रभावित होता बेले बात्या दानारे क्षयक्षतिर आकलन प्राथमिक भाव में जहां कर 1,75,000 एकर चाष जमि फसल क्षतिग्रस्त हो बात्या दानार क्षयक्षतिर प्राथमिक आकलन जहां कर विशेष भाव में चाष जमि क्षतिग्रस्त होता बेले 1,75,000 एकर चाष जमि क्षतिग्रस्त हो पानी में बुड़ी 2,80,000 एकर चाष जमि प्रारंभिक आकलन अनुसार तथ्य हासिल करा सूचना रही संपूर्ण तथ्य मिलवा पर क्षतिपूरण ने पदक्षेप ग्रहण होने निजर एक्स जोगे सूचना देखते कृषि विभाग प्रमुख सचिव अरविंद पाढ़ी मुंत कही रखु। बात्या क्षयक्षतिर वर्तमान प्राथमिक आकलन रिपोर्ट सामना को आसी बात्या दानारे क्षयक्षति आकलन प्राथमिक रिपोर्ट जहां सामना को आसी से अनुसार 1,75,000 एकर चाष जमि वर्तमान फसल क्षतिग्रस्त होने बुड़ी पखापाखि 2,80,000 एकर चाष जमि वर्तमान प्राथमिक आकलन अनुसार 2,80,000 अधिक चाष जमि पा बुड़ा बेले 1,70,000 अधिक चाष जमि में व्यापक मात्र धान फसल क्षतिग्रस्त होता सूचना रही प्राथमिक आकलन किंतु संपूर्ण एवं पूर्णांग रिपोर्ट मिलवा पर क्षतिपूरण नहीं पदक्षेप ग्रहण होजर एक्स जोगे सूचना देखते कृषि विभाग प्रमुख सचिव अरविंद पाढ़ी एवं से आहरी सूचना दे कहते जो अंचल विशेष भाव में चाष क्षतिग्रस्त होल विशेष भाव में चाष जमि पा माड़ी और लुणी पा माड़ी से अंचल चाषी को भाव में उचित क्षतिपूरण दिजापरता गुरुत्व दि जाऊँगी। वर्तमान 1,75,000 एकर चाष जमि में फसल क्षतिग्रस्त होता सूचना रही वर्तमान जदि आम देखा भद्रक विभिन्न स्थान में तलिया अंचल जहाँ रही वर्तमान पानी पशिता चित्र सामना को आसुची संपूर्ण तथ्य पर क्षतिपूरण प्रदान करा आज भद्रक्रु आम आपको किसी चित्र देखा भद्रक्र जो तलिया अंचलगुड़िक रही वर्तमान से अंचल किसी चित्र सामना को आसुची। भद्रक विभिन्न स्थान में वर्तमान पानी जमी रही चित्र सामना को आसुची समुद्रर उच्च उच्च जुआर और प्रबल मात्रा रे वर्षा होगा पर भद्रक धामरा रे वर्तमान बात्या परर चित्र आम आपको देखाऊ आंठुए उच्चर पानी बा जंघे उच्चर पानी भितर लोक मैंने जावासवा कर चित्र सामना को आसुची। सत्यजित आम सहित सीधा सड़क जोड़ी होती सत्य।